आज सोमवार साधा कौन ଖିଆ ହେଉଛି ଏ ହସ ଖାଲି ଭାତ ଡାଲି ଆଉ କିଛି ନାହିଁ। ହଉ ଠିକ ଅଛି ଖାଲି ଭାତ ଆଉ ଡାଲିରେ ହାତ ମାରିବ ଆଉ କିଛି ଖାଇବନି। ନା ଆମର କିଛି ଦରକାର ନାହିଁ। ହଉ ଆମ ବାବୁଙ୍କର ମୋର ଖାଲି ଭାତ ଡାଲି। ଝୁଅ ସେ ପତ୍ରଟା ଦେଖ କିଏ ପତ୍ର ଜାଣିଛ କଣ କହିବ କେଉଁ ପତ୍ର ଏଇଟା ହେ ତୁ କାହିଁ କହିଲୁ। ଆଉ ଆମର ଆଜି କ'ଣ ଖାଇବା ହେଇଛି ଭାତ ଡାଲି ଘୋରାଘୋରି ଶାଗ ଛତୁ ଭଜା ଆଳୁ ଭର୍ତ୍ତା ମୂଳା ଆଉ ଆଳୁ ଭଜା ଏଇଟା ହେଉଛି ମେନ୍ ପାଗ କ'ଣ ନା ପୋଡ଼ା ଆଳୁ ପିଆଜ ଚକଟା ହେଇଛି। ଏଇଟା ଟିକେ ବେଶୀକରି ଚକଟା ହେଇଛି କାହିଁକିନା ଆମେ ସମସ୍ତେ ଯାକେ ବେଶୀ ଭଲ ପାଉ ସେଇଥିପାଇଁ ଚକଟା ହେଇଛି। ଆମକୁ କମେଣ୍ଟ ମାରିବା ଲୋକ ଲୁଣ ମିଞ୍ଚି ଦେଇ ସେଠି ବସିଲେ ଆମକୁ କମେଣ୍ଟ ମାରୁଥିଲେ ବୋଲି ଦେଖିଲ ଟି କମେଣ୍ଟ ମାରିଲେ ବୋଲି ହେଲା। ଆଉ ଟିକେ ଅନଉନ ଇଆଡ଼େ କ'ଣ ହେଲା ତମର ଏ ଝିଅ ସେ ପତ୍ର ଖାଇଲୁ ଭଲ ହେଇଛି। ଏ ପତ୍ରଟା ପୁରା ଭଲ ପତ୍ର ଗ୍ୟାସ୍ ହେଲେ ଏ ପତ୍ର ଖାଇଲେ ଗ୍ୟାସ୍ କମିଯାଏ। ତା କେଉଁ ପତ୍ର କହିବେ